ଏ ଲେଖେ ଇଠି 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 ଦେଖେ ଦେଖିନି ଲେଖା ହେଇଛି ଇଠି ଇଠି କଣ ଦେଖୁଛ କଣ ଲେଖେ ଏ ଲେଖେ ଏଠି ଏ ଯେମିତି ଲେଖା ହେଇଛି ସେମିତି ଲେଖେ ଏଠି ଏଟା ନା ଇଠି ଇଠି ହଁ ଏଠି ଜଲ୍ଦି ଜଲ୍ଦି ଲେଖୁନୁ ଏ ଲେଖିବି ମଝିରେ ଗାର ଦେ ବି ଲେଖେ ବି ଲେଖେ ବି ଲେଖେ ବି ଲେଖେ ଦିଟା ତାର ଚମଚ ବଡ଼ ଏଠି ବି ଲେଖେ ହଁ ବାବା ଏଠି ଲେଖେ ମ ଏଠି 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 ଏ ପାଖରେ ଏଠି ତ ସବୁ ଏ ଯୋଉ ଗାଳି ଶୁଣିକି ବାବା ଆସିଲେ ଦେବେ ଶୁଣି ତତେ ଛେଚି ଏଠି ଲେଖେ ହଉ ଏଠି ଲେଖେ ବି ଲେଖେ ବି ଲେଖେ ହଉ ହେଲା ଆଉ କହିବି ନା ଏଠି ଲେଖେ କଣ ହସ କଣ ପାଇଁ ବି ଲେଖିଦେ ସୁନା ଝିଅ ମୁଁ କହିବି ଚକୋଲେଟ୍ ଦେବି ନା କାଲି କେମିତି ଚକୋଲେଟ୍ ଖାଉଥିଲୁ ଯେ ସେ ଚକୋଲେଟ୍ ଦେବି ବି ଲେଖିଦେ କୋଉ ଚକୋଲେଟ୍ ବଡ଼ ଚକୋଲେଟ୍ ଯେଉଁ ଥିଲା ତୁ ଟିକେ ଟିକେ ଖାଉଥିଲୁ ଯେ ବଢ଼ିଆ ଲାଗୁଥିଲା ନା ଟେଷ୍ଟି ସେ ଚକୋଲେଟ୍ ଦେବି ଡେରି ମିଲ୍କ ହେଲା ଲେଖେ ଲେଖେ ବି ଲେଖେ ଦାଦା ଆଣିନାହାନ୍ତି ଅଛି ଚକୋଲେଟ୍ ମୋ ପାଖରେ ଅଛି କୋଉଠି ଦେଖ ତୁ ଲେଖିଲେ ଦେଖେଇବି କେମିତି ଦରକାର ଏମିତି ଦରକାର ଯେ ତୁ ଯେଉଁ ଖାଉଥିଲୁ ଯେ ସେଦିନ ଏଠି ଉପରେ ଲାଗି ଯାଇଥିଲା ଯେ ସେଇ ଚକୋଲେଟ୍ ହେଲା ଟେଷ୍ଟ ଥିଲା ନା ସେଇ ଚକୋଲେଟ୍ଟା ଅଛି ଖାଇବୁ ହେଲା ମୁଁ ଖାଉଥିଲି ଯେ ତୋତେ ପଢ଼େଇଲା ବେଳେ ଏବେ ଲେଖେ ଏଠି ବି ଲେଖିଦେ ବି ଲେଖେ ଏଠି ପଢ଼େଇଲା ବେଳେ ଖୁଆଥିଲ ତମେ ବଡ଼ ପିଲା କେ ମତେ ମତେ ଚାକିରି କରିଦେବ କ'ଣ କରିଦେବି ଚାକିରି ଚାକିରି କି ଚାକିରି କରିବୁ ତୁ ତମେ ଚାକିରି ମୋ ପାଇଁ କରିଦେବ କି ତୁ ବଡ଼ ହେଲେ କ'ଣ ହବୁ କି ପୁଲିସ ହବୁ ନା ଡକ୍ଟର ହବୁ ପୋଲିସ ଆଉ ଚୋର କିଏ ହବ ଚୋର କେ ସେ ଡକ୍ଟର ତୁ ଡକ୍ଟର ହବୁନି ହଉନୁ ଡକ୍ଟର ଇଞ୍ଜେକ୍ସନ୍ ଦେବୁ ସମସ୍ତଙ୍କୁ ପୁଲିସ ହବୁ ହଉ ଆଉ ଚାକିରି କରିବୁ ପୋଲିସ ମାଛ ଖାଇବୁ ଇଲିସି ବି ଲେଖେ ଏଠି ମମି କ'ଣ ବି ଲେଖେ ଏଠି ସୁନା ଝିଅ ଲେଖେ ହଉ ଲେଖିଦେ ଲେଖେ ମମି ଦିଶା କରୁଛୁ ଏବେ ଲେଖିଲ ବି ତୋର ବାବୁଲି ମାମୁଁ ନେଇକି ସେ ବି ସେମିତି ଗାରୁଥିଲା ଖାତା ପତ୍ରରେ କୋଉଠି ଏଠି ଖାତାରେ କେତେ ସୁନ୍ଦର ଲେଖି ଦେଉଥିଲା ତୁ ଲେଖିଦେ ତ ଏଠି ଲେଖେ ବି ଲେଖେ ଏଠି ଥରେ କହିବି ଆଉ ନାହିଁ ବି ଲେଖେ ଏଠି ଲେଖେ ଏଠି ଲେଖେ ଇଂଲିଶ କାଲି ଇଚ୍ଛା ପଢ଼ାଥିଲା ଏଠି ଲେଖେ ବି ଲେଖେ ବି କେମିତି ଲେଖା ଅଛି ଏଠି ଲେଖେ ଲେଖେ ଲେଖୁଛି
ଓକେ ଏଠି ଦେବେ हाँ धर ये लेखे पेन ये धर ଏଠି ଦେବେ ଏଇଠି ଲେଖେ କେମିତି ଲେଖିବେ ଏଠି ବି ଲେଖେ ଯୋଉଠି କେତେ ଥର କହିଲେଣି ମୁଁ କେତେ ଥର କହିଲେଣି ତତେ सी लगे सी लगे सी लगे सी लगे इसी लगे इठी लगे डी लगे डी लगे डी लगे तो सके ऊपर डी लगे डी इन डी डी इठी इठी लगे इठी ई लगे ई लगे ई लगे ई लगे इठी ई लगे इठी इठी एमती इठी लगे इठी लगे मामा ଏଠି ई लिखिया ପାଇଁ କହିଲେ ନା ତୁ କଣ ଲେଖୁଛୁ ଏଟା ରବର ଦେ ई लिखे ଏମିତି ई ଲେଖେ ଏଠି ଲେଖେ ଏଠି ଆମେ ଟିକା ई ଲେଖେ ଯୋଉଠି କେତେ ଥର କହିଲେଣି ମୁଁ ଟିକା ई ଲେଖେ ई ଲେଖେ ଏଠି ଏଠି ଏଠିକା ई ଲେଖେ ୱାଓ ई ଲେଖେ तीनटा कर दे ସୁନ୍ଦର ଅଛି ୱାଓ ୱାଓ ହେଲା ସୁନ୍ଦର ଏଠି ଲେଖେ ୱାଓ ଲେଖ ଏଠି ଲେଖ ଏଠି ଲେଖେ ଟିକେ ଟିକେ ମମି ମୁଁ ପୋଲିସ ହେବି ଲେଖିବି ମୁଁ ପୋଲିସ ହେବି ଧରିବି ପିଲାକୁ ଧରିବି ହଉ ତୋର ବଡି ଅଛି ତ ପୋଲିସ ହବୁ ତ ଦେଖେ ତତେ ମାଡ଼ ଖାଇବୁ ତୁ